ସାଙ୍ଗମାନେ, ଆଜି ଏକ ସୁନ୍ଦର କଥାଟିଏ ନେଇ ଆସିଥିଲି ମୋ ସାଙ୍ଗମାନଙ୍କ ପାଇଁ। ଆଶା କରୁଛି ମୋ ସାଙ୍ଗମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। କହିବାର ତାତ୍ପର୍ଯ୍ୟ, କଥାଟି ଆରମ୍ଭ କରୁଛି। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଏ ସାରା ଜଗତରେ, ଏ ସଂସାରରେ, ଏ ସୃଷ୍ଟିରେ, ଏ ଜୀବ ଜଗତରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ, ଯିଏକି ଯାହା ଚାହୁଁଛି କରିପାରୁଛି। ହାତ ଅଛି, ଗୋଡ଼ ଅଛି, ଇଚ୍ଛା ଯେଉଁ ଜିନିଷ ଅଛି, ନିଜ ଇଚ୍ଛାରେ ଖାଇପାରୁଛି, ନିଜ ଇଚ୍ଛାରେ କହିପାରୁଛି, ନିଜ ଇଚ୍ଛାରେ ସବୁ କିଛି କରିପାରୁଛି, ସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ, ଜ୍ଞାନ ଅଛି, ବୁଦ୍ଧି ଅଛି। ସର୍ବଶ୍ରେଷ୍ଠ ଜୀବ ହେଉଛି ମଣିଷ। ଜାଣିଛନ୍ତି, ଏ ମଣିଷ ଏମିତି କାର୍ଯ୍ୟ କରୁଛି ନା, ମଣିଷ ମାନେ ସର୍ବଶ୍ରେଷ୍ଠ ବୋଲି କହିବାକୁ ଆପଣ ଘୃଣା କରିବେ। ଆପଣ ଯଦି ଜାଣିଯିବେ ନା, ଆପଣ ଘୃଣା କରିବେ ମଣିଷ ଶରୀରକୁ, ମଣିଷ ଜୀବନକୁ। ଆପଣ ଦେଖିଥିବେ ସାପ। ସାପର କାର୍ଯ୍ୟ କ'ଣ ଆପଣ ଜାଣିଛନ୍ତି? କଥାଟା ମୁଁ ଲମ୍ବେଇବା ପାଇଁ ଚାହୁଁନି। ତା ପ୍ରକୃତି ପରିବର୍ତ୍ତନ କରିଛି କି? କରିନାହିଁ। କୁକୁର ତା ପ୍ରକୃତି ପରିବର୍ତ୍ତନ କରିଛି? କରିନାହିଁ। ଏ ଜୀବ ଜଗତରେ ଯେତେକ ଜୀବ ଅଛନ୍ତି, କେହି ତାଙ୍କ ପ୍ରକୃତି ପରିବର୍ତ୍ତନ କରିନାହାନ୍ତି। କେବଳ ଏ ଚାଲାକିଆ ଜନ୍ତୁ ମଣିଷ ନିଜ ଇଚ୍ଛାରେ ସବୁ କିଛି ପରିବର୍ତ୍ତନ କରିଦେଉଛି। ଦେଖିଥିବେ, ଜୀବ ଜଗତରେ ଯଦି କେଉଁଠି ଅନର୍ଥ ହେଉଥାଏ, କେବଳ ମଣିଷ ହିଁ କରୁଛି। ଯଦି ଏ ଜୀବ ଜଗତରେ, ସଂସାରରେ କୌଣସି କାର୍ଯ୍ୟ ଯଦି ଅନର୍ଥ ହେଉଥାଏ ନା, ତାକୁ କରୁଥିବା ଜିନିଷ ହେଉଛି ମଣିଷ, କରୁଥିବା ଜୀବଟି ହେଉଛି ମଣିଷ। ହିଂସା ଆଉ ଅହଙ୍କାର, ରାଗ, ଲୋଭ, ଏ ଚାରିଟା ଜିନିଷ ମଣିଷ ଶରୀରକୁ ବେକାର କରିଦେଉଛି। ମଣିଷକୁ ମଣିଷ ବୋଲି କହିବା ପାଇଁ ଖରାପ ଲାଗିବ। ବିଚାର କରିବେ, କଥାଟିର ମାର୍ଗ ବୁଝିବେ, ତାପରେ ଭାଇକୁ କମେଣ୍ଟ କରିବେ। ରହିଲି ଭାଇ, ଜୟ ଶ୍ରୀକୃଷ୍ଣ।